ଆଜ୍ଞା, ମାନିବାକୁ ପଡ଼ିବ। ରକ୍ଷକ କେମିତି ଭକ୍ଷକ ସାଜେ ସବୁ ଆସେନି, ମାତ୍ର ନ୍ୟୁଜ୍ରେ ପୁରା ପୁରା ହାଇଲାଇଟ୍ ଭଳିଆ, ପୁରା ବାଘ ଖାଇଗଲା ଭଳିଆ ଏମିତି ଇଙ୍କରିଂ କରି କହିବେ, ରକ୍ଷକ ସାଜିଛି ଭକ୍ଷକ। ମାତ୍ର ଏଇଠି ପୁରା ସଲିଟ୍, ଏଇଟା ଏଇଟା ଏଇ ସାର୍ଙ୍କ ପାଇଁ ହେଇଛି। ଆଉ ସାର୍ ଯେଉଁ ରସିକିଆ ହିନ୍ଦୀ ମାଷ୍ଟର ନାହିଁ, ରସିକି IAC ସାର୍ ମାରଣ ପୁରା ଚିରିଚିରି। ଏଇଟା ମୁଁ କହୁଛି ନା କ'ଣ? ଆରେ ଭାଇରେ ଦେଖ, ଇଏ ବହୁତ ଚାଲାକି, ଠିକ୍ ନିଆଁ ଦେଖିକି ପାଣି ଦେଉଛନ୍ତି। ଦେଖୁଛନ୍ତି ଗରିବ ଗୁରୁବା, ଆଜ୍ଞା ଏମାନେ କିଛି କରିପାରିବେନି, ତାଙ୍କ ଅଣ୍ଡରା ପିଲାମାନେ ଥାନାରେ ପଡ଼ିଛନ୍ତି, ତାଙ୍କେ ଆମେ ଯାହା କହିବୁ ମାତ୍ର ସେଇଆ କରିବେ। ଆରେ ଭାଇ, ତମେ ପରା ଲୋକମାନଙ୍କ ରଖିବା ପାଇଁ ଚାକିରି କରୁଛ, ଆଉ ତମେ ରଖିବା ପାଇଁ ଚାକିରି କରୁଛ ନା ଭିକ୍ଷା କରିବା ଚାକିରି କରୁଛ? ମୋ ମୁଣ୍ଡ ଖରାପ କରୁଛ? ଏମିତିରେ ତ ଯେତିକି ନେଉଥିବ ସେଇଟା ଆମକୁ ଜଣାପଡ଼ୁଛି, ତାହିଁରେ ତମେ ମାଇଗିଣା ପିଲାଙ୍କୁ ବି ଛାଡ଼ୁନ, ତାଙ୍କେ ତମ ଘରକୁ ଆସ ସନ୍ଧ୍ୟାବେଳେ, ନାଇଁ ରାତିରେ, ଛି ବିଶ୍ୱାସ ହଉନି। ଶୁଣନ୍ତୁ, କହିଲେ ତୁ ସନ୍ଧ୍ୟାବେଳେ ଆ, କଥାବାର୍ତ୍ତା ହବା। ମୁଁ ସନ୍ଧ୍ୟାବେଳେ ଯେତେବେଳେ ଗଲି, କହିଲେ ହଉ ତୁ ରାତିରେ ମୋ କ୍ୱାର୍ଟରକୁ ଆସେ, ଗୋଟେ ବେଳେ କ୍ୱାର୍ଟରକୁ ଆସିଲେ ମୁଁ ତୋ ସ୍ୱାମୀକୁ ଛାଡ଼ିଦେବି। ମୋ ସ୍ୱାମୀକୁ କହିଲେ ତୋ ସ୍ତ୍ରୀକୁ ଡାକିଲୁ ଆସିଲାନି, ଡକାୟତି କେସ୍ ପୁଲିସକୁ ଧସ୍ତାଧସ୍ତି ଏଇ କେସ୍ରେ ତାଙ୍କୁ ଫସେଇଛନ୍ତି। ବାବା ଛି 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 ଛି, କେଡ଼େ କଥା ହେ, ତମେ ତାଙ୍କେ ଅଣ୍ଡ୍ରାକୁ ନେଇଯିବ, ତାଙ୍କ ମାଇକିଣା ପିଲା ଘରକୁ ଡାକିବ, ବଢ଼ିଆ। ଏତିକିରେ କଥା ସରିନି ଆଜ୍ଞା, ଆହୁରି ଜଣେ ଗରିବ ଭାଉଜ, ସେ ତାଙ୍କ ମୁହଁରେ କହୁଛନ୍ତି, ମୁଁ ଯଦି ଗରିବ ମାତ୍ର ହେଲି ବୋଇଲେ କ'ଣ ଯିଏ ନାହିଁ ସିଏ ମୋତେ ଏତା କହିବେ? ଶୁଣନ୍ତୁ, ସ୍ତ୍ରୀ ଲୋକ ମଧ୍ୟ ମୋର ଗୋଟେ ଇଜ୍ଜତ ଅଛି, ମୁଁ ଗରିବ ସ୍ତ୍ରୀ ଲୋକ ହେଲେ ମୋର କ'ଣ ଇଜ୍ଜତ ନାହିଁ? ମୋ ଅଭଦ୍ର ଭାବରେ କଥାବାର୍ତ୍ତା କଲାକୁ ମୁଁ କମ୍ପ୍ଲେନ୍ କଲି SP ସାର୍ଙ୍କୁ, DSP ଫୋନ୍ କଲେ, ସିଏ କାହିଁକି SP ସାର୍ଙ୍କୁ ଫୋନ୍ କଲେ, ମୁଁ ତାଙ୍କ ଭାଇକି ଛାଡ଼ିବିନି, ମୋତେ ଏମିତି କରୁଛନ୍ତି, ମୁଁ ଆଉ କ'ଣ କରିବି? ତାଙ୍କ ମୋ ଭାଇ ବେକରେ 7 ଜଣ ଆମେ ବନ୍ଧା। IAC ସାର୍, ଆପଣଙ୍କର କଳାକାରନାମା ଦେଖି ଲାଗୁଛି ଆପଣଙ୍କର ପୁରା ଅନିଲ ବିଶ୍ୱାସ କରିବେ, ଯେଉଁ ଆପଣଙ୍କ ଭିତରେ ପୁରା ଗୁଣ କୁଟି କୁଟିକି ଭରି ମାତ୍ର ଅଛି, ହେଲେ ସେ ଗୁଣଟା ଚାକିରିରେ ଲଗାଉନାହାନ୍ତି, ଏଡ଼େ ମାଇଗିଣା ପିଲାଙ୍କ ଦେହରେ କ'ଣ ପାଇଁ ଲଗାଉଛନ୍ତି? ଭଗବାନ, ଏତେ ଚରିତ୍ରହୀନ ଲୋକ ବି ଅଛନ୍ତି ଦୁନିଆରେ, ଛି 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 ଛି। ଆଜ୍ଞା, ଏ ମହୋଦୟ ହଉଛନ୍ତି ପୁରୀ କାକଟପୁର ଥାନାର IIC। ହେ ପ୍ରଭୁ, ତମେ ପରା ଜଗନ୍ନାଥଙ୍କର ପାଖାପାଖି ରହୁଛ, ତାଙ୍କେ ବି ଟିକେ ଡରୁନ? ଏତେ ଖରାପ କାମ କଲାବେଳକୁ ତାଙ୍କେ ବି ଟିକେ ଡରୁନ? ଛି, ତମକୁ ସତରେ ଜଗନ୍ନାଥ ଭରସା? ଏମିତି ତମକୁ ଦେବେ ନା ତମେ ଜାଣିନ? ତମେ ମାଇଣା ପିଲାଙ୍କୁ ବି ଲାଷ୍ଟରେ ଛାଡ଼ୁନ କିଏ? ଛି, ହେଡ଼ି ଆହୁରି ଜଣେ ଭାଇ ନାଇଁ କିଅଣ କହିଲେଣି? ଶୁଣନ୍ତୁ, ଭିଡ଼ିଓ କ୍ଲିପ୍ ରେ କରିକିରି ବ୍ଲକ ଚେୟାରମ୍ୟାନ୍ ସିଦ୍ଧର ନାୟକ ମୋତେ ସୋଧୁଛି ଏବଂ ମୋତେ ଟ୍ରାନ୍ସଫର କରିବ ବୋଲି କହିଛି, ଏତିକି କହିଦିଅ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ମୁଁ କହିଲି, ଏ ଜିନିଷ ମୁଁ ଶୁଣିନି ନା, ମୁଁ କହିପାରିବି ନାହିଁ ନା, ତାହେଲେ ଠିକ୍ ଅଛି, ତମେ ଯାଅ କୋଣାର୍କରେ ଥାଅ, ମୁଁ ସେ ଝିଅକୁ ଡାକିକିରି କମ୍ପ୍ରମାଇଜ୍ କରୁଛି। ସେଇଦିନ ରାତି 10ଟାରେ ସେ ଝିଅକୁ କନ୍ଦରପୁରରେ ତା ବନ୍ଧୁ ଘରେ ସେ ଥିଲା, ତାକୁ ଉଠେଇ ତାକୁ ଆଣି ତାଙ୍କ କଷ୍ଟଡ଼ି ଭିତରେ ଗୋଟେ ଘର ଭିତରେ, ଥାନାର ଗୋଟେ ଘର ଭିତରେ ପକେଇ, ତାଲା ପକେଇ, ଏତେଲା କପିରେ ମାନେ ନଥିବା ଦଫା ଗୁଡ଼ିକ କେମିତି ଲାଗିବ, ତାକୁ ବାଧ୍ୟ କରି ତାଠୁ 161 ବୟାନ ନେଇଛନ୍ତି, ଯାହାକୁ ଯାହାକି ମିଛ ବୟାନ। ବାବା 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 ବାବା, ଆପଣ ଏ ରଙ୍ଗ ବି ଜାଣିଛନ୍ତି ବୋଇଲେ କୋର୍ଟକୁ ବି ଆଉ ଯିବା ଦରକାର? ଏବେ ସିନେମାରେ ଦେଖିଥିଲି, ମିଛ ସାକ୍ଷୀ ପ୍ରମାଣ ଆଣି କୋର୍ଟରେ ମିଛ ସତ ପ୍ରମାଣ କରିଛନ୍ତି, ଇଏ ତ ଟୋଟାଲ ଉପରେ ଥାନାରେ ଏପଟ ସେପଟ, ଆଉ ସେ ଯାଏଁ ଗଲେ ତ କ'ଣ ହବ? ମାନିଗଲି ହେ IIC ସାର୍ ତମକୁ, ତମେ ଯେଉଁ ଯେତେବେଳେ ଚାକିରି କରିଥିଲ ଶପଥ ଯେଉଁ ନେଇଥିଲ, ବୋଧେ ସୋଟା ନେଇକି ନେଇଥିଲ, ସବୁ ଓଲଟା କରୁଛ ତାର, ନାଇଁ ଇଏ ଦେବାଶିଷ ସାର୍ ଏବଂ DG, DIG, DGP, ଗୃହ ସଚିବ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ SP କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବି, ମୋ ନାଁରେ ମିଛ FIR ରେଜିଷ୍ଟ୍ରି ଖୋଲ କେମିତି? ମିଛ FIR କମନ କଥା, ଯିଏ ଯାହାର ଗେରସ୍ତ ଆସି ଥାନାରେ ପହଞ୍ଚି ତା ମାଇଗିଣା ଘରକୁ ଡାକୁଛନ୍ତି, ସେ ମିଛ FIR ଟା କରିପାରିବେନି? କି କଥା କହୁଛନ୍ତି ବା ଆପଣ? ମୁଁ SP କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବି, ମୋ ନାଁରେ ମିଛ FIR ରେଜିଷ୍ଟ୍ରି ଖୋଲ କେମିତି? ଯଦି 1 ତାରିଖ ଦିନ FIR ଦେଇଥିଲେ, 2 ତାରିଖ FIR କେସ୍ କଲ, 1 ତାରିଖ FIR ଗଲା କୁଆଡ଼େ? ପ୍ରିୟ ରଞ୍ଜନ ନାୟକ, ତମର ଏ ପକ୍ଷପାତିତାକୁ ଧର୍ମ ସହିବନି। ଧର୍ମ ଏମାନଙ୍କୁ ପୋଲିସ ଆଜ୍ଞା ମାନଙ୍କୁ ଧର୍ମ କର୍ମ କିଛି ନାହିଁ,
ଏମିତିଆ କିଛି ପୋଲିସ ଭାଇମାନଙ୍କ ପାଇଁ ଭଲ କାମ କରୁଥିବା ପୋଲିସ ଭାଇମାନଙ୍କୁ ବି ଲୋକମାନେ ଗାଳି ଦେଉଛନ୍ତି, ଭାଷା ଅଭାଷା କହୁଛନ୍ତି। ତମେ ନା ଲଜ୍ଜା ପୋଲିସ ଡିପାର୍ଟମେଣ୍ଟ ପାଇଁ, ଆରେ ଯାଇକି ଦେଖ ଏମିତି ବି ପୋଲିସ ଆଜ୍ଞା ଅଛନ୍ତି ଯେଉଁମାନେ ସତରେ ଘର ଦ୍ୱାର ଛାଡ଼ିକି କେତେ କଷ୍ଟ କରୁଛନ୍ତି। ଆଉ ଆରେ ମୁଁ ନିଜ ଆଖିରେ ବି ଏମିତି ପୋଲିସ ଆଜ୍ଞାଙ୍କୁ ଦେଖିଛି, ଯଦି ଘରେ ଝଗଡ଼ା ହେଇକି ସେମାନେ ଆସୁଛନ୍ତି, ଆପସରେ ବୁଝାମଣା କରେଇକି ପକେଟରୁ ପଇସା ଦେଇକି ଅଟୋରେ ଛାଡ଼ି ଦେଉଛନ୍ତି ଘରକୁ। କିନ୍ତୁ ତମେ ଅଟୋରେ ଯାଉଥିବା ଲୋକକୁ ବି କହିବ ଆଉ କଭି ହବେ ଲିପେ ଛି, ବୋଲେ ତୁ ସନ୍ଧ୍ୟାବେଳେ ଆ କଥାବାର୍ତ୍ତା ହବା। ମୁଁ ସନ୍ଧ୍ୟାବେଳେ ଯେତେବେଳେ ଗଲି କହିଲେ ହଉ ତୁ ରାତିରେ ମୋ କ୍ୱାର୍ଟରକୁ ଆସେ, ଗୋଟେ ବେଳେ କ୍ୱାର୍ଟରକୁ ଆସିଲେ ମୁଁ ତୋ ସ୍ୱାମୀକୁ ଛାଡ଼ିଦେବି। ମୋ ସ୍ୱାମୀକୁ କହିଲେ ତୋ ସ୍ତ୍ରୀକୁ ଡାକିଲୁ ଆସିଲାନି, ଡକାୟତି କେସ୍ ପୁଲିସକୁ ଧସ୍ତାଧସ୍ତି ଏଇ କେସ୍ରେ ତାଙ୍କୁ ଫସେଇଛନ୍ତି। ଆଜ୍ଞା ସାର୍ଙ୍କର ଗୁଣ ଗାର୍ଣ୍ଣିମା ପ୍ରବଳ। ଗୋଟେ ଜାଗାଟା ନାଇଁ କି ନୀଳଗିରି, ସେଇଠି ମାତ୍ର ଆଗରୁ ସାର୍ ପୋଷ୍ଟିଂ ଥିଲେ, ଗୋଟେ ସାମ୍ବାଦିକ ସାର୍ଙ୍କୁ ମାଡ ପିଟା କରିକି ବିନା ଦୋଷରେ ସେଠୁ ଆସିକି ଏଇଠି ଅଛନ୍ତି, ଆଉ ଏଠି ବି ଗୁଣ୍ଡାଗର୍ଦ୍ଦି ମାନିବାକୁ ପଡ଼ିବ। ହେଲେ ମୁଁ ବୁଝିପାରୁନି ସାର୍ ଆମର କାହାର ଛତ୍ର ଛାୟା ତଳେ ରହିକି ଏତେ ପୁରା କହ୍ନେଇ ସାଜିଛନ୍ତି ଏଠି। ଛି, ଆଜ୍ଞା ଆପଣ ଯାହା ଛତ୍ର ଛାୟା ତଳେ ଥାଆନ୍ତୁ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟଟାକୁ ଆପଣଙ୍କ ଭଳିଆ କିଛି ଲୋକ ବଦନାମ କରୁଛନ୍ତି। ଆଉ ଆପଣ ବି ଜାଣି ରଖନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବାରେ। ଆପଣଙ୍କୁ ଯେଉଁ ମାଟିଆ ପୋଷାକ ମିଳିଛି ଆଉ ଷ୍ଟାର 3 ମିଳିନି ଲୋକଙ୍କୁ ରକ୍ଷା କରିବା ପାଇଁ, ଲୋକଙ୍କୁ ବଣଭୋଜି କରିବାକୁ ନୁହେଁ, ବୁଝିଲେ ନା? ହଁ, 5 ଯିଏ ଅଛନ୍ତି ଦାୟିତ୍ୱରେ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏ ଲୋକଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଦରକାର ପଡ଼ିଲେ ନିଲମ୍ବନ କରାଯାଉ। ବାବା ସାର୍ ବଢ଼ିଆ କଥା କହିଲେ ଆଜ୍ଞା। ହେଲେ ହେଲା ଖାଲି କ'ଣ ପାଇଁ, ସିଏ ତ ସେଇ ଡିପାର୍ଟମେଣ୍ଟରେ ଅଛନ୍ତି ନା, ଯଦି ଭଲ ପୋଲିସ ସାର୍ ଜଣେ ପଡ଼ିଲେ ତାଙ୍କେ ତାଙ୍କ ପଛରେ ପଡ଼ିବେ, ନହେଲେ ଗୁଲୁ ଗୁଲୁ ଆମେ। ହଉ ଦେଖାଯାଉ ଆଗକୁ ସେମାନଙ୍କର କି ନ୍ୟାୟ ମିଳୁଛି, କି ସାର୍ଙ୍କୁ ନିଲମ୍ବିତ କରାଯାଉଛି, କି ସାର୍ ସେମିତି ଆକା ରହୁଛନ୍ତି।